ଆଗକୁ ଆସୁଛି ସମ୍ଭାବ୍ୟ ବାତ୍ୟା, ଭୟରେ ଚାଷୀ। ଆଗାମୀ ଦିନରେ ମାଡ଼ି ଆସୁଥିବା ବାତ୍ୟାକୁ ନେଇ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ମତାଝରିର କଦଳୀ ଚାଷୀ ଏବେ ଚିନ୍ତାରେ ପଡ଼ିଛନ୍ତି। ଆନ୍ଧ୍ରପ୍ରଦେଶରୁ ବେପାରୀମାନେ ଓଡ଼ିଶା ଆସି କଦଳୀ ଓ ଗୁଆ ଚାଷ କରି ନିଜ ପରିବାରକୁ ପୋଷିବା ସହିତ ଆଖପାଖ ଅଞ୍ଚଳରେ ବସବାସ କରୁଥିବା ଗରିବ ଖଟିକିଆମାନଙ୍କୁ କାମରେ ନିୟୋଜିତ କରିଛନ୍ତି, ଯାହାଫଳରେ ଶ୍ରମିକମାନେ କ୍ଷେତରେ କାମ କରି ଦୁଇ ପଇସା ରୋଜଗାର କରି ନିଜ ପରିବାରର ପ୍ରତିପୋଷଣ କରୁଛନ୍ତି। ପ୍ରାୟ 100 ଏକରରୁ ଅଧିକ ଚାଷ ଜମିରେ ଲଗାଯାଇଛି କଦଳୀ ଓ ଗୁଆ ଗଛର ଚାରା। ଏପରିକି ପାଣି ଅଭାବ ହେଉଥିବାରୁ ନିଜେ ନିଜେ ଚାଷ ଜମିରେ ବୋରୱେଲ ଏବଂ କୃତ୍ରିମ ପୋଖରୀ ତିଆରି କରି ପାଣିକୁ ଗଚ୍ଛିତ ରଖାଯାଇଛି। ଏଭଳି ପରିସ୍ଥିତିରେ ଯଦି ଝଡ଼ ତୋଫାନ ହୁଏ ତାହେଲେ ସମ୍ପୂର୍ଣ୍ଣ କ୍ଷୟକ୍ଷତି ଘଟିବ ବୋଲି ଚାଷୀମାନେ କହିଛନ୍ତି। ଅଳ୍ପ ପବନ ବହିଲେ କଦଳୀ ଗଛ ଭାଙ୍ଗି ପଡ଼େ, ସେଥିପାଇଁ ବାତ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। ବୁଗୁଡ଼ାରୁ ସୂର୍ଯ୍ୟନାରାୟଣ ଜେନାଙ୍କ ରିପୋର୍ଟ, ସମୟ ଲାଇଭ।